କେତେବେଳେ ଉଠାଇ ଯାଆନ୍ତି ଜଣ ଉପରେ ସବୁ ଟିକି ଟିକି ପୁରା ଦେଖାଯାଉଛି ଲୋକଗୁଡ଼ା ମୂଷା ଛଗଡ଼ା ଦେଖାଯାଉ ସାଇଡ଼୍ ଦେଖ କେତେ ଡଙ୍ଗା ରହିଛି ଏଇଟା ହେଉଛି କ'ଣ କରେ ଏଇଟା ଟାଇଟାନିକ୍ଟା କେତେ ଲୋକ ଭିତରେ ହୋଟେଲ ଫୋଟେଲ ସବୁ ଅଛି ହଁ ଆପେ ବହୁତ ଲୋକ ଏସବୁ ବାହାରେ ଯାଉଛନ୍ତି କେତେ ଟଙ୍କା ଲାଗିଛି ଏଟା ପାର୍ଲା ଆଇଲା ପାଖରେ ବସିକି ଯୋଉ ଦେଖିଥିଲେ ଆପଣ ଦେଖିବେ।